ଏଜାକ୍ଟଲି ପଚାରୁଥିଲି ଯେ ଆପଣଙ୍କର ଜିଆରପି ସୋର୍ସ ଦଉଛି ଯେ ଆପଣଙ୍କ ଗାଡି ଆକ୍ସିଡେଣ୍ଟ କରିଛି ପୁରୁଷୋତ୍ତମ ବୋଲି, ଯୋଉଟା ପୁରୀରୁ ଭୁବନେଶ୍ୱର ଯାଇଛି। ଯେ ମୋ ଗାଡିରେ ଭାଇ ହେଇନି ସେଦିନ, ମୁଁ କିନ୍ତୁ କିଛି ଦେଖିନି ହେଲା। ଆଚ୍ଛା, ମୁଁ ଆମର ନିୟମ ହଉଛି କଣ କହିଲେ, ଯଦି କାଉ ରନ୍ ଓଭର କରିବୁ ଆମେ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବୁ, ମଣିଷ ରନ୍ ଓଭର କଲେ ଆମେ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବୁ ଏତିକି କିଲୋମିଟର ଇଏ କରିବୁ। ଯଦି ଡେଡ୍ ବଡି ଦେଖିଲୁ ଆମ ଗୋଟେ କସନ ଅର୍ଡର ମିଳେ, ଯଦି କସନ ଅର୍ଡର ନ ମିଳିଥାଏ ଆମେ ଯାଇକି ସାଙ୍ଗେ ସାଙ୍ଗେ ଆର ଷ୍ଟେସନ ରେ ମେମୋ ଦିଅ। ଓକେ, କିନ୍ତୁ ଭାଇ ମୁଁ ଦେଖିଥିଲି, ଆମେ ସେଦିନ ପ୍ରଥମ ସୋମବାର ହେଇଥାଏ, ପହିଲି ସୋମବାର ଶ୍ରାବଣ ମାସର, ଦିଟା କାଉ ରନ୍ ଓଭର କରିକି ଯାଇଥିଲୁ ରଥିପୁର ଗେଟ୍ ପାଖରେ ହେଲା। ହେଲା ଆମ SSC ଯିଏ ଅଛନ୍ତି ସିନିୟର ସେକ୍ସନ ଇଞ୍ଜିନିୟର ମିଷ୍ଟର ରଥ ବାବୁ, ରାଉତ ବାବୁ, ସିଏ ଆସିକି ପାୱାର ଆଟେଣ୍ଡ ବି କରିଥିଲେ, କାହିଁକିନା ଗାଡିଟା ଦିଲ୍ଲୀ ଯିବ ନା, କୋଉଠି କଣ ଇଏ ହେଇଥିବ, ଡ୍ୟାମେଜ ହେଇଥିବ। ଆଉ ଯଦି ମୋ ମଣିଷ ମୋ ଗାଡି 70-80, କାହିଁକି ନା ମୁଁ ନେକ୍ସଟ ଷ୍ଟପେଜ ରେ ଗାଡି ଠିଆ କରିବି ନା, ଗାଡି ମୋର 80 ପାଖାପାଖି ଥିଲା, ସେ ଯୋଉ ଜାଗା ଆପଣ କହୁଛନ୍ତି ସେ ଜାଗାରେ 80 ପାଖାପାଖି ଥିଲା ସ୍ପିଡ, ମୁଁ ଆଉ କିଛି ଦେଖିନି। ଦେଖିଥିଲେ ମୁଁ ନିଶ୍ଚୟ କହିଥାନ୍ତି ନା ଯାଇକି ଗୋଟେ ଲୋକ ରନ୍ ଓଭର ହେଲା। ମୁଁ ଟିକେ ଆପଣଙ୍କୁ ଡିଟେଲ ଜାଣିବା ପାଇଁ ଚାହୁଁଛି, ପୁରୁଷୋତ୍ତମ ଏକ୍ସପ୍ରେସ ର ଆପଣଙ୍କର ଯୋଉ ଗାଡିଟି ନେଇକି ଯାଇଥିଲେ ତା ଗାଡି ନମ୍ବରଟା ଟିକେ କହିପାରିବେ? ସେଟା ହଉଛି ERC COVID-19 ସ୍ପେଶାଲ 0201। 0201, ଓକେ। ହଁ, ଲୋକ ନମ୍ବର ପୋପୋ ନମ୍ବର ମୋ ପାଖେ ଦେଇ ନା ନାହିଁ, ସନ୍ଧ୍ୟା ବେଳକୁ ଆପଣଙ୍କୁ ଦେଇଦେବି। ଓକେ, ଆପଣ ଆପଣଙ୍କ ଏଇ ଗାଡି ପୁରୀରୁ କେତେବେଳେ ଛାଡିଲା? ପୁରୀରୁ 19 ଅଗଷ୍ଟ ଡିପାର୍ଚର, କାହିଁକି ନା ଭୁବନେଶ୍ୱର ଡିପାର୍ଚର ହବ 23:07 ଡିପାର୍ଚର। ଆଚ୍ଛା, ଦ୍ୟାଟ ମିନ୍ସ ଆପଣ ଲିଙ୍ଗରାଜ ଷ୍ଟେସନ ପାଖାପାଖି ସେଇ 8:30 ନାଇଁ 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 8:30 ହବନି, କାହିଁକି ନା ମୁଁ 8:30 ସୁଦ୍ଧା ଭୁବନେଶ୍ୱର ଆରାଇଭାଲ ହେଇଛି, 8:30 ନା 35 ଆରାଇଭାଲ ହେଇଛି ଭୁବନେଶ୍ୱର, ସେଇଟା ସେଇଟା ପାସ୍ କରିଥିବ 8:20 8:20 ଭିତରେ। ଆଚ୍ଛା ଆଜ୍ଞା, ଦ୍ୟାଟ ମିନ୍ସ ଆପଣ ସେଇ ରାସ୍ତାରେ ଯିବାବେଳେ ଆପଣଙ୍କ ନଜରରେ ଡେଡ୍ ବଡି ଆସିନି କି ଆପଣଙ୍କ ଆଗରେ? ନା ନା ନା, କିଛି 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 ନାହିଁ ଆଜ୍ଞା। କିନ୍ତୁ ମୋର ଭାରି ମନ ଖରାପ ଥିଲା ସେଦିନ, କାହିଁକି ନା ମୁଁ ପ୍ରଥମ ସୋମବାର 2 ଗାଡି ବାଡ଼େଇଦେଲି। ହଁ, ମୋର ଭାରି ମନ ଖରାପ ଥାଏ, ମୁଁ ସେପଟେ ଅଫିସ କି ଆମର ଜଣେଇ ଦେଇଥାଏ ମୁଁ ମୋ ପାୱାରଟା ଆସିକି ଆଟେଣ୍ଡ କରନ୍ତୁ, କିନ୍ତୁ ମୁଁ ମୋ ଡେଡ୍ ବଡି କିଛି ଦେଖିନି କି ମୋ ଆଗକୁ କେହି ମଣିଷ ଆସିନାହାନ୍ତି। ଓକେ, ମୋ ପରେ ତ ସେଦିନ ମୁଁ ନ୍ୟୁଜ ରେ ଯାହା ଶୁଣୁଛି 7 ଗାଡି ସେଦିନ ପାସ୍ କରୁଛି। ଆପଣଙ୍କ ପର ଗାଡିଟା କଣ ଥିଲା ଆପଣ ଜାଣିପାରିବେ? ନାଇଁ ନା ନା, ମୁଁ ସେଇଟା କହିପାରିବି, ସେଇଟା ଆମ କଣ୍ଟ୍ରୋଲ ଲୋକ କହିପାରିବେ, ମୁଁ ସେଇଟା କେମିତି କହିବି କୋଉ ଗାଡି ପାସ୍ କଲା କଣ କଲା, 3 ଲାଇନ ସେପଟେ ରହୁଛି ନା, ମିଡିଲ ଲାଇନ କି କୋଉ ଲାଇନ ରେ କଣ ପାସ୍ କରିଛି ମୁଁ କହିପାରିବି। କିନ୍ତୁ ଆପଣ ଯୋଉ ଟ୍ରାକ ରେ ଯାଇଛନ୍ତି ସେଇ ଟ୍ରାକ ରେ ନା ନା, ଆମକୁ ପୁରା GRP ଦଉଛି ଯେ 8:17 ରେ ପୁରୁଷୋତ୍ତମ ଯିଏ ଯାଇଛି ପୁରୁଷୋତ୍ତମ ହିଁ ବାଡେଇଛି, ପୁରୁଷୋତ୍ତମ ଆଗରେ ଆସିଛି। ହେଲେ ମୁଁ କହିନଥାନ୍ତି ମୋ ଗାଡି ବାଡେଇଛି କି ମୋ ପଛ ଗାଡି ବାଡେଇଛି କି ସେ ମଝିରେ ପଶିଛନ୍ତି, କିଏ କହିବ? ପୁରୁଷୋତ୍ତମ ଗୋଟିଏ କିନ୍ତୁ ଯାଇଥିବ, ପୁରୁଷୋତ୍ତମ ଗୋଟିଏ ବାଡେଇଛି, ତାପରେ ପୁଣି ଗୁଡ୍ସ ଯାଇଛି, ଗୁଡ୍ସ ଯାଇଥିବ କିଏ ଯାଇଥିବ କଣ ହେଇଥିବ ମୋ ପଛରେ ମୁଁ କହିପାରିବି। କିନ୍ତୁ ନାଇଁ ନାଇଁ, ସେଇ ସନ୍ଧ୍ୟାବେଳେ ପୁରୁଷୋତ୍ତମ ଗୋଟିଏ ହିଁ ଯାଇଛି। ହଁ ହଁ